नमस्कार सतेज सकाळ को स्वागत करछि मुजिन भाई। नमस्कार मु निवेदिता। तो निवेदिता सतेज सकाळ रे आमे जेमती आलोचना करथाउ जे खबर कागज रो शिरोनामा पालटथिबा किछि प्रसंग को नेकी एवं आमर विभिन्न स्थान रो मध्य रिपोर्टर माने आमे सहित जुडी होंती एवं तमाम आलोचना करथाउ। तबे आज मध्य सेबेले किछि गुरुत्वपूर्ण खबर रहिछि आ गुरुत्वपूर्ण खबर भितरे जहां निवेदिता आमे नैछे जे 19 को खसिला ओडिसा 61 स्कोर सह परफॉर्मर वर्ग रे स्थानित होईछि। ये गुटे खबर दिथिबा बळे आ गुटे खबर रहिछि जे लॉकडाउन रे बिकुथिले तरबुज किंतु वृद्धन को पिटिले अतिरिक्त तहसीलदार। ये गुटे दुखद खबर आसुछि। खेत खळा रे गजा होगलानी धान एवं चिंतार चाषी ये अनवरत भाव आम देखी आसुचे जेबेठू बाते यश आसी चाषी चिंता पड़ी कारण धान बर्तमान पड़ रही धान बिक्री हो पारे या सहित रही घर स्कूल देय छाड़ा को नहीं गणशिक्षा विभाग एक विज्ञप्ति जारी कर गुरुत्वपूर्ण खबर रही है। या सहित रही स्पुटनिक भि उत्पादन करिबो सेरम जेहेतु सेरम इन्यूट बर्तमान कोविशिल्ड उत्पादन करुला कि बर्तमान स्पुटनिक भि मान रशिया जो वैक्सीन रही उत्पादन करने बर्तमान सरकार को नवेदन करे गोटे बड़ खबर द्वादश मूल्यायन मानदंड दुई सप्ताह लगे सीबीएसई सचिव छात्र आलोचना कर प्रधानमंत्री नरेंद्र मोदी गत काली। तबे प्रथम खबर जाऊे प्रथम खबर रही उन्नीस को खसिला ओडिसा माने नीति आयोग जहां वर्तमान रिपोर्ट देखते एसडीजी सूचना जहां आसुची जे वास्तविक जिते पूर्व देखा राज्यर नंबर थी 15 किंतु वर्तमान 19 को आसुची माने 9 लक्ष हासल राज्य फ्रंट रनर रही पानी जल परिमल उत्तम स्वास्थ्य सुलभ स्वच्छा स्वच्छ ऊर्जा क्षेत्र में आगुआ रही क्लाइमेट एक्शन लाइफ बिलो वाटर गोल्ड रे श्रेष्ठ रही किंतु बाकी जो जिनसगुड़ देखा राज्य 19 नंबर तौक खसी कौटिना कौटि राज्य सरकार ये गोटे विफलता प्रदर्शित होती निवेदिता अनेक समय आम देखी जे राज्यर मुख्यमंत्री जो हिसाब से आवार्ड पाती भल कम किंतु वर्तमान ये राज्य सरकार एक विफलतार खबर बा दुखर खबर जे जिते 15 रैंक रे पूर्वर थिला आउ किंतु वर्तमान यह खसिकी 19 को आसुची जहाँ आसी निरंतर विकास लक्ष्य हासिल ओडिशार हाराहारी प्रदर्शन ह्रास पाई तथापि विकास अनेक मापक राज्य आगुआ रही नीति आयोग पक्षर प्रकाशित निरंतर विकास लक्ष्य सूचकांक तृतीय संस्करण यह जमापड़ी एसडीजी सूचकांक 2020 ओडिशार रैंक 15 रु 19 को खसी आसी किंतु विकास अनेक मापदंड राज्य में स्कोर बलिष्ठ थिबा जमापड़ी एसडीजी 16 गोल मध्य 9 ओडिशा फ्रंट रनर भाव में आगुआ रही बाकी निवेदिता जदि देखा 9 रही किंतु आउ बाकी तक देखु सबुति राज्य पछुआ रही ओडिशा फ्रंट रनर भाव बा गोटे यहाँ परफॉर्मर वर्ग में थी बेले 6 आसीस्टेंट बा आशायी भाव वर्गीकरण हो 6 गोल्ड आशायी रही हेतु राज्यर हाराहारी रैंक खसी सद्य संस्करण राज्यर स्कोर रही 61 जहाँकि 2019 58 थी देखो निवेदिता 2019 58 रैंक राज्य था कि बर्तमान यह 61 को आसूँ कौटिना कौटि दिन जिते बढ़े राज्य सरकार किसी शिखती राज्य में कमी सब सठिक भाव में परिचालना हम ये दिग्गरे राज्य को अग्रगति हेबार अछि किंतु जति अवनति घटुछि तबे एमिति किछि रिपोर्ट आसुछि कोटना कोटि राज्य सरकार को विफलता गोटे सामना को आसुछि राज्य सरकार जते बेले श्रेष्ठ मुख्यमंत्री भाबे अवार्ड पाउछन्ति जते बेले एमिति किछि चित्र सामना को आसुछि जे 19 को खसिछि ओडिसा ये कोटना कोटि राज्य सरकार को विफलता को सामना करछि तबे निरंतर विकास लक्ष्य हासिल रे ओडिसा रे हाराहारी प्रदर्शन ह्रास पाइछि चिन्मय एकता कुआ जाय पारे तबे एसडीजी सूची रे 61 स्कोर सह 21तम स्थान में रही ओडिशा सामाजिक अर्थनैतिक और परिवेश मापदंड विचार को नहीं नीति आयोग पक्षर राज्य और केन्द्रशासित अंचलगुड़ी स्कोर प्रदान कर 2020-21 सूची 16 लक्ष्य निर्धारण कर चिन्मयी तेज से राज्यगुड़ी कर प्रदर्शन अनुसार स्कोर दि जाता और जो थे कि एभली एक चित्र चिन्मयी सामना निश्चित भाव में निवेदिता देखो जी से हिसाब से देखा वर्तमान केरल फ्रंट रही कारण जहाँ सूचना अच्छी 0 रु 49 मध्य स्कोर को स्कोर को आशायी कर 50 रु 64 को परफॉर्मर हिसाब से नि माने 0 रु 49 भितर जो मैंने रही आशायी भाव में अच्छा माने किसी से डेवलप अग्रगति किंतु 50 रु 64 बाकी 50 रु 64 जो स्थान रही है परफॉर्मर माने ओडिशा जदि वर्तमान 61 स्थान में रही ओडिशा परफॉर्मर हिसाब से गणा हो 65 रु 69 को जो मैंने रही फ्रंट रनर एवं 100 स्कोर को अचीवर भाव ग्रहण वर्तमान परफॉर्मर हिसाब से राज्य रही किंतु सूची केरल प्रथम स्थान में रही जहाँ गोटे गोटे पटे जब देखा केरलवासी खुशी खबर कितना ओडिशा दुखद खबर रही राज्य सरकार रिपोर्ट आसला चिन्मय झटका लगे सरकार जिते विभिन्न कार्यपाई बात्या मुकाबला
କିମ୍ବା ଯେକୌଣସି ବିପର୍ଯ୍ୟୟ ମୁକାବିଲା ପାଇଁ ସବୁବେଳେ ସରକାର ବାହାବା ନେଇଥାନ୍ତି, କିନ୍ତୁ କୋଠି ନା କୋଠି ଯେତେବେଳେ କେରଳକୁ ଯଦି ଆଲୋଚନାକୁ ନିଆଯାଏ ଏବଂ ଆମ ଓଡ଼ିଶା କଥା କୁହାଯାଏ ଦେଖନ୍ତୁ, କେବଳ ଝଟକା ଲାଗିଲେ ହେବନି, ସରକାରଙ୍କୁ ତର୍ଜମା କରିବାକୁ ପଡିବ ଯେ ବାସ୍ତବିକ କେଉଁଠି ଅସୁବିଧା ରହିଲା, କାହିଁକି ଓଡ଼ିଶାର ସ୍କୋର ତଳକୁ ଖସିଲା। ଦେଖନ୍ତୁ, ନୀତି ଆୟୋଗର ଏସ୍ଡିଜି ରିପୋର୍ଟ ଯେଉଁ ଆସିଛି ସେଥିରେ ପୁରା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଓଡ଼ିଶାର 52.3% ପରିବାର ନିକଟରେ ସ୍ୱାସ୍ଥ୍ୟ ସ୍କିମ୍ ଏସବୁ ନାହିଁ ବା ବୀମା ନାହିଁ। 5%ରୁ କମ୍ ବୟସର ବା 29.20% ଶିଶୁ କୁପୋଷଣର ସମ୍ମୁଖୀନ ହେଉଛନ୍ତି ବା କଚ୍ଚା ଘର ଏବେ ବି 14.20% ପରିବାର ବାସ କରୁଛନ୍ତି। ଗ୍ରାମାଞ୍ଚଳର 51.73% ଲୋକଙ୍କ ଘରେ ପାଇପ୍ ଜଳ ପହଞ୍ଚିଛି। ମାତ୍ର ଦେଖନ୍ତୁ, ଯଦି ଦେଖିବା ହାଫ୍ 51 ମାନେ ହାଫ୍ ବର୍ତ୍ତମାନ ରାଜ୍ୟରେ ଯେତେ ଲୋକ ଅଛନ୍ତି ବସବାସ କରୁଛନ୍ତି ତାଦେହରୁ ଅଧା ଲୋକଙ୍କ ପାଖରେ ପାନୀୟ ଜଳ ବା ପାଇପ୍ ଯୋଗେ ଜଳ ପହଞ୍ଚୁଛି। ପାନୀୟ ଜଳ ସମସ୍ୟା ଗୋଟେ ରାଜ୍ୟରେ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ। ଅନେକ ଜାଗାରେ ବସୁଧା ଯୋଜନାର ବ୍ୟବସ୍ଥା ସରକାର କରିଥିଲେ କିନ୍ତୁ ତାହା ସଠିକ୍ ରୂପେ ପରିଚାଳିତ ହେଉନି, ଏକଥା ବାରମ୍ବାର ଆମେ ଦେଖାଇଛୁ, ଲୋକଙ୍କର ଅଭିଯୋଗ ମଧ୍ୟ ସମାନ ଆସେ। ଏମିତିକି ଚିନ୍ମୟୀ ଆପଣ ଜାଣିଥିବେ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଗୁଡ଼ିକ ରହିଛି ବେସିକାଲି ଗ୍ରାମାଞ୍ଚଳରେ ସେଗୁଡ଼ିକରେ ଭିତ୍ତିଭୂମି ଠିକ୍ ନାହିଁ, ଏହାରି ମଧ୍ୟରେ ରାସ୍ତାଘାଟ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନାହିଁ। ତେବେ ଏସବୁକୁ ଯଦି ଆଲୋଚନାକୁ ନିଆଯାଏ ତେଣୁ ଏଇ ଯେଉଁ ରିପୋର୍ଟ ଆସୁଛି ଏ ରିପୋର୍ଟରେ ଅଟୋମେଟିକ୍ ଓଡ଼ିଶା ପଛରେ ପଡ଼ିଯାଇଛି। ନିଶ୍ଚିତ ଭାବେ ଏହା ସହିତ ଦେଖନ୍ତୁ, ଯେମିତିକି କହୁଥିଲେ ଯେଉଁ ଅପପୁଷ୍ଟ ବା କୁପୋଷଣର ଶିକାର ହେଉଛନ୍ତି ଶିଶୁମାନେ, ଇଏ ଚିତ୍ର ଆମେ ନିବେଦିତା ଦେଖିଛେ ଅନେକ ସ୍ଥାନରୁ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆସେ ସେଠାରେ। ଦେଖନ୍ତୁ, ସରକାର ଯେଉଁ କଲେ ଯେ ଫୁଡ୍ ସିକ୍ୟୁରିଟି ଆକ୍ଟ ରହିଛି, କେନ୍ଦ୍ର ଏଥିପାଇଁ ମଧ୍ୟ ଦେୟ ଦେଉଛି, ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରିବେ। ଆଉ ଏଥିପାଇଁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ଯେଉଁମାନେ ଶିଶୁ ରହିଛନ୍ତି। ଆଉ ବେସିକାଲି ଯଦି ଦେଖିବା 5 ବର୍ଷ ବା 6 ବର୍ଷ ଯାଏ ଅଙ୍ଗନବାଡ଼ିରେ ଯେଉଁ ଶିଶୁମାନେ ରହିଛନ୍ତି ସେମାନଙ୍କର କେମିତି ପୋଷଣର ବା ସେମାନଙ୍କ ପାଖରେ ଭରପୁର ପୋଷଣ ରହିବ ସେଥିପାଇଁ ସରକାର ମଧ୍ୟ ବିଭିନ୍ନ ପ୍ରକାର ପ୍ଲାନ୍ କରିଛନ୍ତି, କିନ୍ତୁ ସଠିକ୍ ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ସେ ଛତୁଆ କଥା କୁହନ୍ତୁ, ମୁଗ ଗୁଡ଼ ଯଦି ସେମାନଙ୍କୁ ଦିଆଯାଉଛି ସଠିକ୍ ଭାବରେ ପିଲାଙ୍କ ପାଖରେ ପହଞ୍ଚି ପାରୁନି, ଏହାକୁ ସବୁ ଅଧିକାରୀମାନେ ଅନେକ ସମୟରେ ଯାହା କମ୍ପ୍ଲେନ୍ ଆସେ ଅଧିକାରୀମାନେ ଖାଉଛନ୍ତି। ଇଏ ସବୁ ଫଳରେ ବର୍ତ୍ତମାନ ରାଜ୍ୟରେ 29.20% ଶିଶୁ କୁପୋଷଣର ଶିକାର ହେଉଛନ୍ତି, ଯାହା ରାଜ୍ୟ ସରକାରଙ୍କୁ ମଧ୍ୟ ଏକ ବଡ଼ ଝଟକା ଲାଗିବାର ଆବଶ୍ୟକତା ରହିଛି, ଏଥିରୁ କିଛି ଶିଖିବାର ମଧ୍ୟ ଆବଶ୍ୟକତା ରହିଛି। ନିବେଦିତା, ବର୍ତ୍ତମାନ ଏ ପ୍ରସଙ୍ଗରେ ଆଲୋଚନା କରିବା ଏବଂ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେବେ, କ'ଣ ରହିଛି ପୁରା ତମାମ ବିଷୟରେ ଆଲୋଚନା କରିବା, କିନ୍ତୁ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଯେ ବାସ୍ତବିକ ଭାବରେ ନୀତି ଆୟୋଗର ରିପୋର୍ଟ ଅନୁସାରେ ଓଡ଼ିଶାର ରାଙ୍କ ତଳକୁ ଖସିଛି, ମାନେ 15ରୁ 19କୁ ଆସିଛି। ଏନେଇକି ଦିବ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଦିବ୍ୟଙ୍କ ସହିତ ଆଲୋଚନା କରିବା। ଦିବ୍ୟ, ବାସ୍ତବିକ ଓଡ଼ିଶାବାସୀ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଏକ ବଡ଼ ଝଟକା ଲାଗିଛି ଯେହେତୁ ନୀତି ଆୟୋଗର ରିପୋର୍ଟରେ ବର୍ତ୍ତମାନ ଓଡ଼ିଶାର ରାଙ୍କ ତଳକୁ ଖସୁଛି। ବାସ୍ତବିକ ଭାବରେ ଓଡ଼ିଶା ସରକାର ତର୍ଜମା କରୁଛନ୍ତି ନା ନାହିଁ, କେଉଁଠି ଅସୁବିଧା ରହିଲା, କାହିଁକି ଓଡ଼ିଶା ତଳକୁ ଖସିଲା, କ'ଣ କ'ଣ ସବୁ ରାଜ୍ୟ ସରକାର ଫେଲୁଅର୍ ହୋଇଛନ୍ତି? ନୀତି ଆୟୋଗର ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ ଇଣ୍ଡେକ୍ସ ଯେଉଁ ପ୍ରକାଶ ପାଇଛି ତାହା ସବୁଠୁ ଚିନ୍ତାଜନକ ବିଷୟ। ଓଡ଼ିଶାରେ କିଭଳି ବିକାଶ ହେଇଛି, ଓଡ଼ିଶାରେ ଦୀର୍ଘ 21 ବର୍ଷ ହେବ ଗୋଟିଏ ସ୍ଥାୟୀ ସରକାର ସତ୍ତ୍ୱେ ଏଠି ଲୋକମାନଙ୍କର କିଭଳି ଉନ୍ନତି ହୋଇଛି ତାହାର ପୁରା ଅସଲ ଚିତ୍ର ସାମ୍ନାକୁ ଆସିଯାଇଛି, ଏବଂ ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହୋଇଛି। ଓଡ଼ିଶାର କ୍ଷୁଧା କଥା କହିବା, ଓଡ଼ିଶାରେ ଆଜି ବି ଅନେକ ଲୋକ କ୍ଷୁଧାରେ ରହୁଛନ୍ତି, ଭୋକିଲା ରହୁଛନ୍ତି, ଏକଥା ସାମ୍ନାକୁ ଆସିଛି। ଓଡ଼ିଶାରେ କିଭଳି ଭାବରେ ଲୋକମାନେ ପରିମଳ ବ୍ୟବସ୍ଥା ଠିକ୍ ନାହିଁ, ତାଙ୍କ ପାଖରେ ବାସଗୃହ ନାହିଁ, ତାଙ୍କ ପାଖରେ ଉତ୍ତମ ଶିକ୍ଷା ବ୍ୟବସ୍ଥା ନାହିଁ, ଏସବୁ ପ୍ରସଙ୍ଗ ସାମ୍ନାକୁ ଆସିଛି। ଏବଂ ଆପଣ ଦେଖନ୍ତୁ, ଏହା କେଉଁ ନା କେଉଁଠି ଅସତ୍ୟ ନୁହେଁ, ଯେତେବେଳେ ସର୍ଭେ ହୋଇଛି ଏହା ତ ଅଲଗା କଥା, ସରକାର ଏହାକୁ ସ୍ୱୀକାର କରିବେ ନ କରିବେ ତାହା ଭିନ୍ନ କଥା, କିନ୍ତୁ ଆପଣ ଗ୍ରାଉଣ୍ଡ ଜିରୋରେ ଦେଖନ୍ତୁ, କଳାହାଣ୍ଡି, ମାଲକାନଗିରି, ନୂଆପଡ଼ା, ବରଗଡ଼ ଏଭଳି ତମାମ ଜିଲ୍ଲାର ଆପଣ ଯେଉଁ ଦୃଶ୍ୟ ଦେଖିଛନ୍ତି ବିଭିନ୍ନ ସମୟରେ ତାହା ହିଁ କମାଣ୍ଡ କରିଛି ଯେ ରାଜ୍ୟରେ କିଭଳି ଭାବେ ବିକାଶ ହୋଇଛି। ଆମେ ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକମାନଙ୍କ ଦୁଃଖ ଦେଖାଇଛୁ, ପକ୍କା ଘର କଥା ହେଉ କିମ୍ବା ଲୋକଙ୍କ ରାସନ ସାମଗ୍ରୀ କଥା ହେଉ, ରାସନ କାର୍ଡ଼ ଲୋକମାନେ ପାଇବା କଥା ହେଉ, ସେ ବି କଥା ହେଉ, ବିଭିନ୍ନ ପ୍ରସଙ୍ଗ କେଉଁ ନା କେଉଁଠି ଲୋକେ ଆଜି ସବୁଠୁ ଅଣଦେଖା ହୋଇଛନ୍ତି। ସରକାରୀ ବ୍ୟବସ୍ଥା ସହିତ ସେମାନଙ୍କୁ ଯୋଡ଼ିବାର ଯେଉଁ ପ୍ରୟାସ ସରକାର ଥିଲା ତାହା ଫେଲ୍ ମାରିଛି। ଯେଉଁ ବ୍ୟବସ୍ଥା ହେଉଛି, ଯେଉଁ କହିବା ବିକାଶ ନକ୍ସା ଅଙ୍କାଯାଉଛି ଲୋକସଭା ଭବନରେ, ତାହା ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଯେଉଁ IAS ଅଫିସର ମାନେ ରହିଛନ୍ତି, ଏଇ ଯେଉଁ ବିକାଶ ନକ୍ସା ଆଙ୍କୁଛନ୍ତି, ବିକାଶର ଗୋଲାପୀ ସ୍ୱପ୍ନ ଦେଖାଉଛନ୍ତି, ଗୋଲାପୀ ଚିତ୍ର ଆଙ୍କୁଛନ୍ତି,
ସେମାନେ କେବେ ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି, ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କର ସ୍ଥିତି କ'ଣ ରହିଛି ତାହା ଦେଖୁନାହାନ୍ତି। ସେଥିପାଇଁ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯଦି ପ୍ରକୃତରେ ସରକାର ଚିନ୍ତା କରୁଥାନ୍ତେ ଲୋକମାନଙ୍କ କଥା, ତାହେଲେ ବିଶେଷ କରି ଗ୍ରାଉଣ୍ଡ ଜିରୋକୁ ଅଧିକ ଫୋକସ୍ ଦିଆଯାଉଥାନ୍ତା। କେବଳ କାଗଜ କଲମରେ କୁହାଯାଉଛି ଯେ ଅନେକ ଡେଭଲପମେଣ୍ଟ ହେଉଛି, ଅନେକ ଗ୍ରୋଥ୍ କରୁଛି ରାଜ୍ୟ ଏବଂ ଓଡ଼ିଶା ଏକ ନମ୍ବର ରାଜ୍ୟ, ଏବଂ ଏସବୁ ପ୍ରସଙ୍ଗ କେବଳ କାଗଜ କଲମରେ ସୀମିତ ରହିଯାଇଛି। ପ୍ରକୃତ ବାସ୍ତବ କଥା ଆପଣ ଦେଖନ୍ତୁ, ଗ୍ରାଉଣ୍ଡରେ କୌଣସି ଲୋକ ଆଜି ଅନେକ ସମୟରେ ମଧ୍ୟ ଦେଖିଛେ ଯେ ରିପୋର୍ଟ ଆସି ପହଞ୍ଚେ ଯେ ବାସ୍ତବିକ ଭାବରେ ରାଜ୍ୟର ଲୋକମାନେ କେତେ ଦୟନୀୟ ଅବସ୍ଥାରେ ଦିନ ବିତାଉଛନ୍ତି, କିନ୍ତୁ ରାଜ୍ୟ ସରକାର ଯେଉଁ କଥା ଆପଣ କହୁଥିଲେ ଯେ 21 ବର୍ଷର ଗୋଟେ ସ୍ଥାୟୀ ସରକାର, ଯେତେବେଳେ ବର୍ତ୍ତମାନ ଲୋକଙ୍କ ପାଖରେ ପ୍ରତ୍ୟେକଟି ଯୋଜନା କିଭଳି ସଠିକ୍ ଭାବରେ ପହଞ୍ଚିପାରିବ ସେ ଦିଗରେ କାମ କରିବାର ଆବଶ୍ୟକତା ରହିଛି, କିନ୍ତୁ ଅନେକ ସମୟରେ ଯେଉଁ ଆମ ପାଖକୁ ଚିତ୍ର ଆସେ ଯେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଯେଉଁ ଅଫିସରମାନେ ରହିଛନ୍ତି ଏବଂ ଯେଉଁ ନେତା ମନ୍ତ୍ରୀ ଏମାନେ ସବୁ କିଭଳି ଇଏ ସରକାରୀ ଟଙ୍କାକୁ ହରିଲୁଟ୍ କରନ୍ତି, ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିନି, କିନ୍ତୁ ସରକାର ଏ ଦିଗରେ କାମ କରିବା ପରିବର୍ତ୍ତେ ବର୍ତ୍ତମାନ କୌଣସି ଆକ୍ସନ ମୁଡ଼କୁ ଆସୁନାହାନ୍ତି, ଯେଉଁଥିପାଇଁ କି ବାରମ୍ବାର ବା ଯେତେବେଳେ ଦେଖିବେ ପୂର୍ବରୁ ଯେତେବେଳେ ରାଜ୍ୟ 15 ନମ୍ବର ରାଙ୍କରେ ଥିଲା ବର୍ତ୍ତମାନ ତାହା ଖସିକି 19କୁ ଆସୁଛି। ଅନ୍ତତଃ ରାଜ୍ୟ ସରକାରଙ୍କର ଏଠୁ କିଛି ଶିଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟା ଆପଣଙ୍କର ତମାମ ସୂଚନା ପାଇଁ। ନିବେଦିତା ଦିବ୍ୟା ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଯିବା, ନିବେଦିତା କ'ଣ ରହିଛି ଏବଂ ପରବର୍ତ୍ତୀ ଖବର ଚିନ୍ମୟୀ ଆମେ ନେଇଛନ୍ତି ଯେ ଛାତ୍ରଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ, ଯେମିତିକି ଶିକ୍ଷା ମନ୍ତ୍ରାଳୟ ଏବଂ CBSE ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଭର୍ଚୁଆଲ୍ କନ୍ଫରେନ୍ସ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ଅଚାନକ ସାମିଲ ହୋଇ ସମସ୍ତଙ୍କୁ ଚକିତ କରିଦେଇଥିଲେ ପ୍ରଧାନମନ୍ତ୍ରୀ, ଯେଉଁଥିପାଇଁ ଅଭିଭାବକ ଏବଂ ଛାତ୍ରଙ୍କ ଛାତ୍ରୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା। ତେବେ ପ୍ରଧାନମନ୍ତ୍ରୀ ସାମିଲ ହେବାର କୌଣସି କାର୍ଯ୍ୟକ୍ରମ ନଥିଲେ ବି ପ୍ରଧାନମନ୍ତ୍ରୀ ସାମିଲ ହୋଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ। ସେ ଟପିକ୍ ଆମେ ଚିନ୍ମୟ ନେଇଛେ ଯେ ଦ୍ୱାଦଶ ମୂଲ୍ୟାୟନ ମାନଦଣ୍ଡ ପାଇଁ 2 ସପ୍ତାହ ସମୟ ଲାଗିବ, ଯାହା CBSE ସଚିବ କହିଛନ୍ତି। ଆରି ମଧ୍ୟରେ ଚିନ୍ମୟୀ ଯେ ପ୍ରଶଂସା କରିଛନ୍ତି, ସୁପ୍ରିମକୋର୍ଟ ପ୍ରଶଂସା କରିଛନ୍ତି ଯେ କିଭଳି ପରୀକ୍ଷା ବାତିଲ ନିଷ୍ପତ୍ତି ଯେଉଁ ନିଆଯାଇଥିଲା, CBSE ପରୀକ୍ଷା ବାତିଲ କରାଯାଇଥିଲା ଆଉ ମୂଲ୍ୟାୟନକୁ ଶୀଘ୍ର ସାରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ନିଶ୍ଚିତ ଭାବରେ ନିବେଦିତା ଦେଖନ୍ତୁ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି CBSE ପିଲାଙ୍କର ବା +2 ଏକ୍ଜାମ୍ ଯଦି ବାତିଲ ହେଉଛି ତାହେଲେ ତାର ବିକଳ୍ପ କ'ଣ, ପିଲାମାନେ ତାର ମାନଦଣ୍ଡ କ'ଣ ରହିବ ଯେଉଁଥିପାଇଁ କି ପିଲାମାନେ ମୂଲ୍ୟାୟନ ପାଇବେ, ଏବଂ ମୂଲ୍ୟାୟନ ପରେ ଦେଖନ୍ତୁ ଯଦି ଖୁବ୍ ଶୀଘ୍ର ମୂଲ୍ୟାୟନ ହେଉଛି ତାହେଲେ ପିଲାମାନେ ଯେଉଁଠି ଆପ୍ଲାଏ କରିବାର ଥିବ, ଅନେକ ସମୟରେ ଆପଣ ଜାଣିଛନ୍ତି +2 ପରେ ପିଲାମାନେ ବିଭିନ୍ନ କଲେଜରେ ଏମିତିକି ବିଦେଶରେ ପାଠ ପଢ଼ିବା ପାଇଁ ମଧ୍ୟ ଇଚ୍ଛା ଥାଏ, ସେମାନେ ଇଚ୍ଛା ପ୍ରକାଶ କରନ୍ତି, ଯଦି କୌଣସି ପ୍ରକାରର ମୂଲ୍ୟାୟନରେ ସେମାନଙ୍କର ତ୍ରୁଟି ଦେଖାଯାଉଛି କିମ୍ବା ସେମାନେ କିଛି ଅନୁଭବ କରୁଛନ୍ତି, ଅସନ୍ତୋଷ ରହୁଛନ୍ତି, ତାହେଲେ ସେମାନଙ୍କ ପାଇଁ ସଫିସିଏଣ୍ଟ ଟାଇମ୍ ରହିପାରିବ, ସେମାନେ ପୁଣି ଥରେ ଆବେଦନ କରିପାରିବେ କିମ୍ବା ସେଥିରେ କୌଣସି ପ୍ରକାରର ସମାଧାନ ହୋଇପାରିବ। କିନ୍ତୁ ଯଦି ବିଳମ୍ବ ହେଉଛି ତାହେଲେ ପିଲାମାନଙ୍କ କ୍ୟାରିୟର ପ୍ରତି ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ପୁରା ତତ୍ପରତା ପ୍ରକାଶ କରିଛନ୍ତି। ଏନେଇକି ଆମେ ଆଲୋଚନା କରିବା, ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଆଲୋକ ଆଶୁତୋଷ ଯୋଡ଼ି ହେଉଛନ୍ତି। ଆଲୋକ, ବାସ୍ତବିକ ଭାବରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପୁରା ସଜାଗ ରହିଛନ୍ତି କେମିତି ପିଲାଙ୍କ ଭବିଷ୍ୟତ ଗଢ଼ାଯାଇପାରିବ, କାରଣ ଦେଖନ୍ତୁ କାଲି ଯେତେବେଳେ ଗୋଟେ ଅନଲାଇନ୍ ଅଧିବେଶନ ହେଉଥିଲା ହଠାତ୍ ସେ ପିଲାମାନଙ୍କ ସହିତ ଆଲୋଚନା କଲେ ଯେ ବାସ୍ତବିକ ଭାବରେ ପିଲା କ'ଣ ଚାହୁଁଛନ୍ତି, ସେମାନଙ୍କର ବିକଳ୍ପ କ'ଣ ହେଇପାରିବ, ଅଭିଭାବକ ପିଲା ଏମାନଙ୍କ ସମସ୍ତଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି, କ'ଣ ଆଶା କରାଯାଇପାରେ, କେତେ ଖୁବ୍ ଶୀଘ୍ର ଏହାର ନିଷ୍କର୍ଷ ବାହାରିବ? ନିଶ୍ଚିତ ଭାବରେ ଚିନ୍ମୟୀ, ଆମେ କହିପାରିବା ଗତକାଲି ଯେତେବେଳେ CBSE ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଗୋଟିଏ ଭର୍ଚୁଆଲ୍ ବୈଠକ ଚାଲିଥିଲା, ସେତେବେଳେ ହଠାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ମଧ୍ୟ ବୈଠକରେ ଉପସ୍ଥିତ ହୋଇଥିଲେ, ଯାହାକି ଆପଣ କହୁଥିଲେ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମଧ୍ୟ ସିଧାସଳଖ କହିପାରିବା ଆଶ୍ଚର୍ଯ୍ୟ କରିଦେଇଥିଲା। ନିହାତି ଭାବରେ ସବୁ ପିଲାଙ୍କ ଠାରୁ ଏବଂ ଅଭିଭାବକଙ୍କ ଠାରୁ ମଧ୍ୟ ମତାମତ ନେଇଥିଲେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣ ଜାଣିଛନ୍ତି କରୋନା ମହାମାରୀ ଯେଉଁଭଳି ଭାବରେ ଦିନକୁ ଦିନ ଦେଶରେ କମ୍ ହେଉଥିଲେ ମଧ୍ୟ ଯୁବବର୍ଗଙ୍କୁ ଏହା ଯେଉଁଭଳି ଭାବେ ବିଶେଷ ସଂକ୍ରମିତ କରୁଛି, ତ ଏହି ପରିପ୍ରେକ୍ଷୀରେ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ପିଲାଙ୍କ ସ୍ୱାସ୍ଥ୍ୟ କିଭଳି ଭାବେ ଠିକ୍ ରହିପାରିବ ତାକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି ନରେନ୍ଦ୍ର ମୋଦି। ଏବଂ ଯେଉଁ କଥା ଆପଣ କହୁଥିଲେ, ନିହାତି ଭାବରେ ଭର୍ଚୁଆଲ୍ ବୈଠକଟି ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସରପ୍ରାଇଜ୍ ମଧ୍ୟ ଥିଲା, କିନ୍ତୁ CBSE ଦ୍ୱାଦଶ ପରୀକ୍ଷା ଯେଉଁଭଳି ଭାବେ ବାତିଲ କରାଗଲା ତାକୁ ନେଇକି ମଧ୍ୟ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି, କିନ୍ତୁ ବଡ଼ କଥା ହେଉଛି ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ସମ୍ବେଦନଶୀଳ ତାହା ଗତକାଲିର ଆଶ୍ଚର୍ଯ୍ୟ ଭର୍ଚୁଆଲ୍ ମିଟିଂରୁ ମଧ୍ୟ ସିଧାସଳଖ ଜଣାପଡ଼ୁଛି। ନିଶ୍ଚିତ ଭାବରେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ନିବେଦିତା ଆଲୋକ ଯୋଡ଼ି ହୋଇଥିଲେ, ଆପଣ ଶୁଣୁଥିଲେ ଯେ
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ତତ୍ପରତା ପ୍ରକାଶ କରୁଛନ୍ତି, ପିଲାଙ୍କ ଭବିଷ୍ୟତ ନେଇ କେତେ ଚିନ୍ତା କରୁଛନ୍ତି, ଏହା ପୁରା ସ୍ପଷ୍ଟ ଜଣାପଡ଼ୁଛି। କାରଣ ଆପଣ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ତିନି ଦିନ ହୋଇଗଲାଣି ଯେତେବେଳେ ସିବିଏସ୍ଇ ପରୀକ୍ଷା ବାତିଲ ହେଉଛି, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଘନ ଘନ ବୈଠକ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରିଲାଣି ଯେ ପରୀକ୍ଷା ବାତିଲ ହେବ ନା ନାହିଁ। ଆଉ ଯଦି ବାତିଲ ହେଉଛି, ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ପିଲାଙ୍କ ଭବିଷ୍ୟତ, ଯେହେତୁ ସେମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ, ତେଣୁ ସେମାନଙ୍କ ଭବିଷ୍ୟତ କେମିତି ଭଲରେ କଟିବ, କେମିତି ସେମାନେ ଏଜୁକେଟେଡ୍ ହେଇପାରିବେ ଆଗକୁ ଯାଇ, କାହିଁକି ନା ତାଙ୍କର ଯୁକ୍ତ ଦୁଇ ପରୀକ୍ଷା ଅର୍ଥାତ୍ ସିବିଏସ୍ଇ କଥା ଯଦି ଆମେ କହିବା, ଗୋଟେ ସେମାନଙ୍କୁ ଗୋଟେ ଆଗକୁ ଯିବା ପାଇଁ ଗୋଟେ ବାଟ ଦେଖାଇଥାଏ, କିନ୍ତୁ ଏଭଳି କ୍ଷେତ୍ରରେ ପିଲା କୋଟି ନା କୋଟି ନର୍ଭସ୍ ହେଇଯାଉଛନ୍ତି ଯେ ପରୀକ୍ଷା ବାତିଲ କରାଗଲା, ଆମ ଭବିଷ୍ୟତ କ'ଣ ହବ, ଆମର ରେଜଲ୍ଟ କେମିତି ଆସିବ, ଏସବୁକୁ ନେଇ ସେମାନେ କୋଟି ନା କୋଟି ଡିପ୍ରେସନ୍ ମୋଡ଼କୁ ଆସିଯାଉଛନ୍ତି। ସେଥିପାଇଁ ଦେଖନ୍ତୁ, କାଲି ପ୍ରଧାନମନ୍ତ୍ରୀ ପିଲାମାନଙ୍କ ସହିତ ପୁରା ଡାଇରେକ୍ଟ ଆଲୋଚନା କରିଛନ୍ତି, ଯାହା ସେ ପିଲାଙ୍କୁ ମଧ୍ୟ ପ୍ରେରଣା ଯୋଗାଉଥିଲେ ଯେ ବାସ୍ତବିକ ବର୍ତ୍ତମାନ ଯେଉଁ ଲକଡାଉନର ସମୟ, ଲକଡାଉନ ସମୟରେ କେମିତି ସମୟକୁ ପୁରା ସଦୁପଯୋଗ କରାଯିବ, ସମୟକୁ କେମିତି ବ୍ୟବହାର କରିବେ, ଏହି ନେଇକି ମଧ୍ୟ ଆଲୋଚନା କରୁଥିଲେ। ଆଉ ଯିଏକି ସିବିଏସ୍ଇର ଷ୍ଟୁଡେଣ୍ଟ ମଧ୍ୟ ରହିଥିଲେ, ଯେଉଁମାନେ ଟପର୍ ଷ୍ଟୁଡେଣ୍ଟ, ସେମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ଯାହା ତାଙ୍କ ରିଆକ୍ସନରେ କହୁଥିଲେ, ହୁଏତ ଆମେ ପରୀକ୍ଷା ଦେଇନୁ ଆଉ କିନ୍ତୁ ଆମେ ଯାହା ପାଠ ପଢ଼ିଛୁ ଆମର ଜ୍ଞାନକୁ ତାଙ୍କଠୁ କେହି ନେଇପାରିବେନି, ଇଏ ପ୍ରତିକ୍ରିୟା ମଧ୍ୟ ପିଲାମାନେ ରଖୁଥିଲେ। ତେବେ ନିବେଦିତା, ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବରଟି ଯାହା ରହିଛି ଯେ ସ୍କୁଲ ଫି ଛାଡ଼ ଉପରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଆଉ ଏକ ବିଜ୍ଞପ୍ତି ପ୍ରକାଶ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଘରୋଇ ସ୍କୁଲ ପକ୍ଷରୁ ଫି ଛାଡ଼କୁ ନେଇ ହୋଇଥିବା ଏମ୍ଓୟୁକୁ ଏମ୍ଓୟୁରେ ଦସ୍ତଖତ କରିଥିବା ସ୍କୁଲ ପୂର୍ବ ବିଜ୍ଞପ୍ତି ଅନୁସାରେ ଫି ଛାଡ଼ କରିବେ, କିନ୍ତୁ ଦସ୍ତଖତ କରିନଥିବା ରାଜ୍ୟର ବଳକା ଘରୋଇ ସ୍କୁଲ 15% ଫି ଛାଡ଼ କରିବେ। ନିବେଦିତା, ଇଏ ହେଉଛି ରାଜ୍ୟର ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନଙ୍କ ପାଇଁ ଏକ ବଡ଼ ପ୍ରସଙ୍ଗ। କାରଣ ଦେଖନ୍ତୁ, 2 ବର୍ଷ ପାଖାପାଖି ହେଇଗଲାଣି ପିଲାମାନେ ସ୍କୁଲ ଯାଉନାହାନ୍ତି, କିନ୍ତୁ ଘରୋଇ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ଅଭିଭାବକମାନେ ବର୍ତ୍ତମାନ ସ୍କୁଲ ଫି ଦେଉଛନ୍ତି, ଯାହା ସେମାନଙ୍କ ପାଇଁ ଏକ ବର୍ଡନ ସଦୃଶ। କରୋନା କାଳରେ ଏକ ବୋଝ ଉପରେ ଲଳିତା ବିଡ଼ା ଚିନ୍ମୟୀ, କାହିଁକି ନା ଆପଣ ଜାଣିଥିବେ ଏହାକୁ ନେଇ ବାରମ୍ବାର ମଧ୍ୟ ପୂର୍ବରୁ ଯଦି କହିବା ଗୋଟେ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା, ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଦ୍ୱନ୍ଦ୍ୱ ଲାଗିଯାଇଥିଲା। ଆଉ ଏ ଖବର ଯେତେବେଳେ ଆସୁଛି କୋଟି ନା କୋଟି ଅଭିଭାବକମାନଙ୍କୁ ନିଶ୍ଚିତ ଭାବରେ, ସେଥିପାଇଁ ଦେଖନ୍ତୁ ବାରମ୍ବାର ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ଫାଇନାଲି ତାଙ୍କ ସୁପ୍ରିମକୋର୍ଟଙ୍କ ରାୟ ଆସିଛି, ଆଉ ବିଜ୍ଞପ୍ତି ଯେଉଁ ପ୍ରକାଶ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ, ସେଥିରେ ପୁରା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ନିବେଦିତା, ଯେ ଯେଉଁମାନେ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରକୁ ଚୁକ୍ତି କରିଛନ୍ତି ବା ଦସ୍ତଖତ କରିଛନ୍ତି ତାଙ୍କ ଚୁକ୍ତିରେ, ସେ ସ୍କୁଲଗୁଡ଼ିକରେ କୌଣସି ପ୍ରକାରର ଦେୟ ମୁକ୍ତ ହେବ ନାହିଁ, ସେମାନେ ଯେମିତି ପୂର୍ବରୁ ଦେୟ ନେଉଥିଲେ ସେମିତି ନେବେ। କିନ୍ତୁ ଯେଉଁ ସ୍କୁଲଗୁଡ଼ିକ, ଯେଉଁ ବ୍ୟକ୍ତି ବା ପ୍ରାଇଭେଟ୍ ସ୍କୁଲ ରହିଛି, ଯେଉଁମାନେ କି ଏମ୍ଓୟୁ ସ୍ୱାକ୍ଷରରେ ଚୁକ୍ତିରେ ଦସ୍ତଖତ କରିନାହାନ୍ତି, ସେମାନେ 15% ସ୍କୁଲ ଫି ଛାଡ଼ କରିବେ, ଯାହା ଗୋଟିଏ ହୁଏତ ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନଙ୍କୁ ଆଶ୍ୱସ୍ତି ଯୋଗାଇବ। ତେବେ କ'ଣ କେତେ ଆଶ୍ୱସ୍ତି ଯୋଗାଉଛି, ଅଭିଭାବକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ବିଜ୍ଞପ୍ତି ପରେ, ଏ ସମ୍ପର୍କରେ ଆଲୋଚନା ପାଇଁ ସିଧାସଳଖ ଯିବ ଆମ ସହିତ ସତ୍ରୁପା ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ସତ୍ରୁପା, ଗ୍ରାଉଣ୍ଡରେ ଅଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ ଏମାନେ କ'ଣ ସବୁ ପ୍ରତିକ୍ରିୟା ରଖୁଛନ୍ତି, ଏବଂ ଯେଉଁମାନେ ରହିଛନ୍ତି ସ୍କୁଲର ମାଲିକମାନେ, ଯେଉଁ ଘରୋଇ ସ୍କୁଲର ମାଲିକମାନେ, ସେମାନେ ମଧ୍ୟ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଦେଖନ୍ତୁ ଚିନ୍ମୟୀ, ଦେଖନ୍ତୁ ଚିନ୍ମୟୀ, ଯେତେବେଳେ ସୁପ୍ରିମକୋର୍ଟରୁ ରାୟ ପ୍ରକାଶ କରାଯାଇଛି 15% ସ୍କୁଲ ଫି ଛାଡ଼, ୟାକୁ ନେଇକି ପୂର୍ବରୁ ମଧ୍ୟ ଦ୍ୱନ୍ଦ୍ୱ ଦେଖାଯାଉଥିଲା। ଯେତେବେଳେ ମହାମାରୀ ପ୍ରବେଶ କରିଥିଲା ସେହି ସମୟରେ ଯେତେବେଳେ ସ୍କୁଲଗୁଡ଼ିକ ବନ୍ଦ କରାଯାଇଥିଲା, ବର୍ତ୍ତମାନ ସ୍ଥିତିରେ ସେହି ସ୍କୁଲଗୁଡ଼ିକ ଯେଉଁ ବର୍ତ୍ତମାନ ଯେତେବେଳେ ମହାମାରୀ ପ୍ରବେଶ କରିଥିଲା ସେହି ସମୟରେ ମଧ୍ୟ ଅନେକ ସ୍କୁଲ ଫି ଛାଡ଼ କରାଯାଉ, ପ୍ରାଇଭେଟ୍ ସ୍କୁଲ ଯେଉଁ ରହିଛି ବା ବେସରକାରୀ ସ୍କୁଲରେ ସ୍କୁଲ ଫି ଛାଡ଼ କରାଯାଉ ବୋଲି ପୂର୍ବରୁ ମଧ୍ୟ ଅଭିଭାବକ ସଂଘ ୟାକୁ ନେଇ ଘନ ଘନ ବୈଠକ ବସେଇଥିଲେ, ଗଣଶିକ୍ଷା ବିଭାଗ ସହିତ ଆଲୋଚନା କରିଥିଲେ। କିନ୍ତୁ ଯାହା ରହିଛି, ଯେଉଁମାନେ ଏମ୍ଓୟୁ ସ୍ୱାକ୍ଷର କରିନାହାନ୍ତି ସେମାନେ ବର୍ତ୍ତମାନ 15% ସ୍କୁଲ ଫି ଛାଡ଼ କରିବେ ବୋଲି ସୁପ୍ରିମକୋର୍ଟ ବର୍ତ୍ତମାନ ରାୟ ପ୍ରକାଶ କରିଛି। ତ ନିହାତି କେଉଁଠି ନା କେଉଁଠି କିଛି ଅଭିଭାବକମାନଙ୍କୁ ଏହା ଆଶ୍ୱସ୍ତିର ଖବର ଆସିଛି, କାରଣ ମହାମାରୀ ସମୟରେ ପାଖାପାଖି 2 ବର୍ଷ ହୋଇଗଲା, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇନାହାନ୍ତି ଏବଂ ଅନଲାଇନ୍ରେ ଯେଉଁ ପାଠପଢ଼ା ହେଉଛି ତାହା ମଧ୍ୟ ସ୍ୱାଭାବିକ ହୋଇପାରୁନାହିଁ। ତ ଏସବୁ ସ୍ଥିତିକୁ ଯେତେବେଳେ, ଯେହେତୁ କି ବୋଝ ଉପରେ ନଳିତା ବିଡ଼ା ନ ହେଉ, ଏସବୁ ସ୍ଥିତିକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ଏଭଳି ରାୟ ପ୍ରକାଶ କରିଛନ୍ତି। ତ ନିହାତି ବର୍ତ୍ତମାନ କିନ୍ତୁ ଯେଉଁ ସ୍କୁଲଗୁଡ଼ିକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ସେମାନଙ୍କ ଉପରେ କ'ଣ ରହିବ କାର୍ଯ୍ୟାନୁଷ୍ଠାନ, ସେମାନେ ତାଙ୍କ ଉପରେ ବର୍ତ୍ତମାନ ନଜର ରହିଛି, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ପୂର୍ବରୁ ମଧ୍ୟ ଅଭିଭାବକ ସଂଘ ଯେଉଁ ରହିଛି, ରାଜ୍ୟ ଅଭିଭାବକ ସଂଘ ସବୁ ସମୟରେ ଆନ୍ଦୋଳନ କରୁଥିଲା, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିବାର ଘଟଣା ଆମେ ଦେଖିଛେ, କାରଣ ଅନେକ ପ୍ରାଇଭେଟ୍ ସ୍କୁଲ ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି, ଆଶା କରାଯିବ ବା ଏହାକୁ ଅପେକ୍ଷା ରହିବ ଯେ ଅଭିଭାବକ
संघ एथिरे केते संतुष्टि प्रकाश करछन्ते। बहुत बहुत धन्यवाद सत्रुपा आपनकर तमाम सूचना पई निवेदित आमे तो प्रसंग गुड़ का आलोचना करथले आउरी मध्ये अनेक गुरुत्वपूर्ण प्रसंग रहिछ किंतु वर्तमान निजबा एक छोटो ब्रेक। ब्रेक पर सत्य सकाल को स्वागत। जमी चिन्मयी आम ब्रेक पूर्व विभिन्न प्रसंग को नहीं आलोचना करते आम परवर्त प्रसंग रखिंटे कोविशील्ड टीका उत्पादन करुवा सेरम इन्यूट अफ इंडिया आगामी दिन में रुष कोरोना टीका स्पुटनिक भि भारत में प्रस्तुत करने लगे डीसीजीआई को आवेदन करी तबे स्पुटनिक भि टेस्ट आनालीसीस और परीक्षा पई भी अनुमति मागिछे। फाइजर और मडर्ना भली ताकु भी आईनगत सुरक्षा जोगाई देवाकु सेरम आवेदन करी तबे चिन्मयी कोटनाकोटी ये गोटे खुशी खबर एवं आश्वस्तिकर खबर जानते स्पुटनिक भि होउछे एक रशिया टीका जितेबले सेरम इन्यूट उत्पादन करिबो ये कोटनाकोटी आम भारत गोटे फलप्रद हेबो। जमी आप जानते पूर्व रेमिड जदि कह जो वर्तमान समय जो टीका दि जाऊँगी तामें स्पुटनिक भी आढ़ सेपटे आस कोटी डोज कि चुक्ति केन्द्र सरकार करते जानते किसी दिन पूर्व चिन्मयी राज्य सरकार सबू राज्यर मुख्यमंत्री मानक चिठी लिखी थे केन्द्र सरकार मगणारे टीका दिंतु तेणु कोटना कोटी केन्द्र सरकार आस कोटी डोज कि हायद्राबाद एक कंपानी सहित चुक्ति स्वाक्षर कर 1500 कोटी टंका अग्रिम आकार में प्रदान करने को जाऊँच बाबद सदासक चिन्मयी आलोचना करने आम सहित गगन विश्वाल दिल्ली प्रतिनिधि जोड़ गगन स्पुटनिक भी उत्पादन कर सेरम ये निहाती भाव में एक आश्वस्तिकर खबर यार मध्य स्पुटनिक भी एक रुषीय टीका जदि यहाँ आईसीएमआर पक्ष सूचना आसूचे अर्थात सेरम इन्यूट यहाँ जो उत्पादन कर भाव में लाभप्रद हो देखो निवेदिता निश्चित भाव भारत पाई बा कोरोना महामारी लड़ाई पाई प्रति सेरम इंस्टीट्यूट को अनुमोदन दौंती केन्द्र सरकार क्लीयरेंस दौंती डीसीजीआई से जो अपील कर जे निश्चित भाव स्पुटनिक भी प्रोडक्शन करने चांसेस दि जाऊ जो भाव से पूर्व देखिए जो आम जो रही ऑक्सफोर्ड यूनिवर्सिटी सहित से सफलता भाव कोविशील्ड को उत्पादन कर व्यापक भाव से टीकाटी लोक मान दि जाऊँगी तेणु स्पुटनिक भी रशिया तार जो कंचामाल हो बा उत्पादन प्रोडक्शन कैपासीटी वृद्धि करने राजी रही तेणु से दृष्टि वर्तमान सेरम इंस्टीट्यूट जो अपील कर आशा करा हूं केन्द्र सरकार यहाँ विचार को ने खुश जो रही डीसीजीआई जो अपील करते गोटे निष्पत्ति ने निश्चित भाव जदि क्लीयरेंस दि जाऊँगी अनुमति दि जाऊँगी सेरम इंस्टीट्यूट हो भारत जेकोसी जो रही टीका उत्पादन संस्था रही जो अनुमति दिखाई निश्चित भाव भारत ये गोटे बड़ सुजोग हम अवदान हम कहीं केन्द्र सरकार जो भाव सुप्रीम कोर्ट गत काली कहले टीका प्रोडक्शन नहीं और टीका जोगदान नहीं लोक मान कौन प्लानिंग रही सविशेष तथ्य सुप्रीम कोर्ट रखा जाऊ तो निश्चित भाव सुप्रीम कोर्ट जो केन्द्र सरकार तथ्य रखे हुए तो से चित्र स्पष्ट हो जाए स्पुटनिक भी प्रोडक्शन हम कि ना कि डीसीजीआई जदि खुब शीघ्र दिन दु दिन भितर डिसीजन नौकरी जो भाव गत काली केन्द्र स्वास्थ्य मंत्रालय गोटे मेसेज देले जो भाव सेरम इंस्टीट्यूट चाहूते जे आईनगत प्रोटेक्शन से मिलू जो भाव विदेश जो कंपनी गुड़िक रही फाइजर कथा कहतु से जो भाव लगे प्रोटेक्शन रही भाव मिलू कहीं आम देखीचे सेरम इंस्टीट्यूट जो आधार पुनवाला रही से बर्तमान विदेश जा भारत बर्ष से जो भाव फोन कल जाऊला से व्यतीव्रस्त हो बाहर को गले राज्य में किभली मंडी अव्यवस्था देखा मिली विभिन्न मंडी में जो चित्र सामना को आसूस प्रकृत में से चित्र जो सामना को आसूस जे राज्य सरकार केषी चिंतित से चित्र ही बयान करें गत काली चाषी नेता सहित मैं बाबद आलोचना करूँ से जहाँ कहते जो टोकन व्यवस्था विशेषकर चाषी मानी कराला जे ए टोकन व्यवस्था को किभरि सठिक दिग्वे परिचालना एपं कम से कम राज्य सरकार ग्राउंड जीरो को जवा दरकार कि जो जोगाण विभाग अधिकारी कहतु से ग्राउंड जीरो को जवा दरकार लोके केमती यार सुविधा पापर जो चाषी जो धान चाष कर चाषी भी अभियोग करते खरीफ ऋतु चली समय सामान अव्यवस्था देखा मिलता जो रवि ऋतु चली रवि धान बर्तमान से मंडी को खरीफ ऋतु खरीफ चाष समय धान मंडी धान बिक्री करने जो चाषी मैंने समस्या उपजुक्त सेतबले चाषी मैंने सामान अभियोग आणुते ये जो टोकन व्यवस्था करा वास्तविक भाव में
टोकन व्यवस्था को लेकिन सेमाने समस्त असंतोष प्रकाश करुछन्ती कारण तांकर प्रथम प्रश्न हला जदि प्रशासनिक अधिकारी माने सेमाने टोकन देबे किंतु सेमाने जानिबे केमिति जे केउ चासीर केतेबेले धान अमल हबो समस्तंकर त गोटिए निर्दिष्ट समय रे हुए नै कहार आग पछ होय मध्ये धान अमल करा जाय बा फसल अमल हुए केमिति जानिबे प्रशासनिक अधिकारी जे वास्तविक कहार केतेबेले अमलर समय बा अमल सरी जायछि ताको टोकन दिया जाउ आ एई निर्दिष्ट समय भितरे से धान बिक्री करि परबा आ जदि समय सरी जाउछि टोकन लैप्स होउछि ताहाले धान बिक्री करि परबा पल्लीर अभियोग आसुच्छी आमर जेहेतु समय आम पाखे कम रही आम मनीष पाखक जा मनीष अच्छा आम सहित मनीष शर्मा आम बरगढ़ प्रतिनिधि मनीष राज्य तमाम जिलार भी चित्र सामना को आसुच्छी आ सबुठ बड़ समस्या हूँ वर्तमान समय मंडी समस्या खरीफ ऋतु में जो समस्या थिला वर्तमान रबी ऋतु में सामान समस्या गोटे पटे अदिनिया वर्षा एपटे मंडीर अव्यवस्था ए सबू को नहीं बर्तमान चाषी धंदी होती वास्तविक चाषी अभियोग कौन मनीष ऑडिबल होछि तेनिबेता जोगाजोग होई पड़नी किंतु हुए तो ग्राउंड रु जोड़ी होते आम जानी था चाषी मान कौन समस्या उपजुच्छे कारण एक आज तो नुहे आम बारंबार जो चाषी नेता आम सहित जोड़ी हमें चाषी कथ कहतु आम समय जेहेतु अर्गस अनेक समय आपड़ जानते हैं जमी महापंचायत कार्यक्रम रुहे चाषी मान को लेकिन आम आलोचना कर देखीचे चाषी मैंने किभली भाव में ग्राउंड में समस्या सम्मुखीन होती मंडी समस्या राज्य में अनेक दिन धरी लगी रही बारंबार देखी जे जदि देखिबा खरीफ ऋतुर चाष जेतेबेले चाष मंडीर अव्यवस्था देखिथिला सेतेबेले बीजेपी मध्य पूरा आगबर होइथिला केमती सारा राज्य रे विशेष करी चिरबई सारा राज्य मध्य रे पश्चिम ओडिसा रे एडा जोडे बडो समस्या आ विभिन्न समय रे बीजेपी मध्य ए अभिजो करि आसीछि विरोधी दल हिसाब रे से मध्य चासी को सहित छिडा होइछि राजरास्ता कोलाइछि किंतु कोनोसी प्रकारे सरकार को पर यार कोनोसी प्रभाव पडुनी काई केना गोटिए परे गोटिए जिल्ला रे चित्र सामना को आसुछि आ विभिन्न चासी नेतांकर जा अभिजो जो व्यवस्था सरकार कले टोकन समस्या दूर करबा पाई टोकन रो व्यवस्था कले जदि टोकन चाषी बर्तमान काल हो तेणु तुरंत ये टोकन व्यवस्था हटा जाए जदि यह कार्यकारी कर सठिक दिगरे परिचालित हो सरकार कम से कम अधिकारी विभाग अधिकारी ग्रांड को पठात चाषी सहित कम से कम ए बाबद आलोचना करूँ तेज चिन्मयी आम तो विभिन्न प्रश्न को नहीं आलोचना करते आम सब सती सका विशेषकर विभिन्न प्रसंग में आलोचना करता अतिथि प्रति आम सहित परवर्त समय जोड़े सहित आलोचना करवा कि बर्तमान समय कौन रही हेडलैंस नजर पक अमेरिका उपराष्ट्रपति कथा हेले प्रधानमंत्री मोदी भारत को कोविड टीका जोगाई देबा पाई जणाइले धन्यवाद कोविड परवर्ती विश्व स्वास्थ्य तथा आर्थिक पुनरुद्धार पाई उभय देश मिलित काम करबा नै कले आशा व्यक्त खूब शीघ्र देश पाइब स्वदेशी द्वितीय स्वदेशी टीका हैदराबाद रे बायोलॉजिकल ई कंपनी सह चुक्ति कले केंद्र सरकार 30 कोटी टीका पाई अग्रिम देबे 1500 कोटी आसंता किछि मास रे उपलब्ध हेब स्वदेशी टीका राज्य रे 8000 तलक खसिला दैनिक संक्रमण 24 घंटा रे 7729 नुआ पॉजिटिव चिन्हट खोर्धा रो पूर्ण सर्वाधिक आक्रांत दिन करे महामारी नेला आउ 39 जीवन भर्चुअल आलोचन में हठात पीएम को सरप्राइज एंट्री उभय छात्र और अभिभावक मानक परीक्षा आउ क्यारियर को नहीं कले आलोचना पुणी प्रमाणित होला पिलामानों को क्यारियर को नहीं चिंतित प्रधानमंत्री रजरे भिजिब सारा ओडिशा दक्षिण पश्चिम मौसुमी नहीं पाणिपाग विभाग पूर्वानुमान बंगोपसगर में पुणी एक लघुचाप सृष्टि संभावना राज्य में दुई दिन भितर होइपारे प्राक मौसुमी वर्षा स्लोगान सीमित मुंड पक्का घर अफरीर दुई वर्ष पर भी विपन्न को मिली घर भंगा कुड़िया कटुच्छे अनेकों जीवन उपकूल ओडिशा सबुबले बात्या आशंका रही थे भी पक्का घर न मिलवाक नहीं प्रश्न शेषे महिला सशक्तिकरण उदाहरण गाँ बहु मोनालिसा भद्रा अदम्य साहस चलाउं दस चकिया गाड़ी करोड़ा सवार पशु पक्षी को देउछंती भल पाइबा यूट्यूब रे मन जितुछंती मोनालिसा
ଯେମିତି ଆମେ ସତେଜ ସକାଳେ ଜଣେ ଜଣେ ଅତିଥିଙ୍କୁ ରଖିଥାନ୍ତି, ଆମ ସକାଳକୁ ଆହୁରି ସତେଜ କରିବା ପାଇଁ ବିଭିନ୍ନ ସମୟରେ ଆମେ ବିଭିନ୍ନ ଅତିଥିଙ୍କୁ ଡାକିଥାନ୍ତି, ତାଙ୍କ ସହିତ ଆଲୋଚନା କରିଥାନ୍ତି, ତାଙ୍କ ବ୍ୟକ୍ତିଗତ ଜୀବନ, ତାଙ୍କ ବୃତ୍ତିଗତ ଜୀବନ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥାନ୍ତି। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ଚିନ୍ମୟୀ, ସେ ଆମ ପାଇଁ ବହୁତ ସ୍ପେଶାଲ। ଖୁବ୍ କମ୍ ସମୟରେ ତାଙ୍କୁ ଓଡ଼ିଶାରେ ଦେଖିବାକୁ ମିଳେ, ସେ ବାହାରେ ରୁହନ୍ତି ଯଦିଓ, କିନ୍ତୁ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ସବୁବେଳେ ରହିଛି, ଏବଂ ସେ ଦେଖିବା ପାଇଁ ଯେତିକି ସୁନ୍ଦର ସେତିକି ଷ୍ଟାଇଲିଶ ଆଉ ମେଣ୍ଟେନ ବହୁତ କରନ୍ତି ଚିନ୍ମୟୀ। ନିବେଦିତା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କ ଆଖି ସବୁଠୁ ସୁନ୍ଦର, ଆଉ ତାଙ୍କ ଆଖି ହିଁ ସବୁବେଳେ ତାଙ୍କୁ ଗୋଟେ ଭିନ୍ନ ପରିଚୟ ଦେଇଥାଏ। ଆଉ ବେଶୀ କିଛି କହିବାନି, ତାଙ୍କୁ ୱେଲକମ୍ କରିବା ହେଉଛନ୍ତି ଅଭିନେତ୍ରୀ ଆମ ସହିତ ଆଜି ଅଛନ୍ତି ଲେସ୍ଲି ତ୍ରିପାଠୀ। ମ୍ୟାଡ଼ାମ୍, ଆପଣଙ୍କୁ ସତେଜ ସକାଳକୁ ସ୍ୱାଗତ। ନିହାନ୍ତି ଚିନ୍ମୟୀ, ଲେସ୍ଲି ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ। ଆପଣ ଯେମିତି କହୁଥିଲେ, ତାଙ୍କ ଆଖି ବହୁତ ସୁନ୍ଦର, ଏବଂ ତାଙ୍କର ଆଖି ଯୋଗୁଁ ତାଙ୍କର ଅନେକ ଫ୍ୟାନ୍ ରହିଛନ୍ତି, ଯେଉଁମାନେ ସବୁବେଳେ ତାଙ୍କର ପ୍ରଶଂସା କରିଥାନ୍ତି ଚିନ୍ମୟୀ। ଏବଂ ତାଙ୍କ କଥା ଯଦି କହିବା, ସେ ଅନେକ ହିଟ୍ ଆଲବମ୍ ଦେଇଛନ୍ତି ଆମ ଅଲିଉଡ୍ ଇଣ୍ଡଷ୍ଟ୍ରିକୁ, ଏବଂ ଆଲବମ୍ ଜଗତରେ ସେ ଗୋଟେ ସମୟରେ ବହୁତ ରାଜ କରୁଥିଲେ। ଏବଂ ଯଦି ଆପଣ ସୋସିଆଲ ମିଡ଼ିଆକୁ ଯାଆନ୍ତି, ତାଙ୍କର ଅନେକ ଗୀତ ରହିଛି, ଯେଉଁ ଗୀତ ପପୁଙ୍କ ସହିତ ସେ କରିଛନ୍ତି, ରଣାଙ୍କ ସହିତ ସେ କରିଛନ୍ତି, ସବ୍ୟସାଚୀଙ୍କ ସହିତ କରିଛନ୍ତି, ଦୀପଙ୍କ ସହିତ କରିଛନ୍ତି, ଅନେକ ହିଟ୍ ଆଲବମ୍ ସେ ଆମକୁ ଦେଇଛନ୍ତି। ସେଥିପାଇଁ ଜମା ଡେରି କରିବାନି, ଆମ ସହିତ ଲେସ୍ଲି ତ୍ରିପାଠୀ ଆମ ସହିତ ଯୋଡ଼ି ହେଇଗଲେଣି। ଲେସ୍ଲି, ଆପଣଙ୍କୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ, ଏବଂ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି, ଆଉ ଜାଣିବାକୁ ଚାହିଁବି ଆପଣ କେମିତି ଅଛନ୍ତି। ଆମେ ସମସ୍ତେ ଭଲ ଅଛୁ। ଚିନ୍ମୟୀ ମୋ ସହିତ ମୋ ସହଯୋଗୀ ଅଛନ୍ତି, ସେ ମଧ୍ୟ ଆପଣଙ୍କ ସହିତ କଥା ହେବେ। ଆମେ ବହୁତ ଭଲ ଅଛୁ, ଆପଣ ଭଲ ଅଛନ୍ତି ତ? ବମ୍ବେରେ ଲକଡାଉନ ଏକ୍ସଟେଣ୍ଡ ହେଇଯାଇଛି, ତ ଆମେ ୱେଟ୍ କରୁଛୁ କେବେ ଲକଡାଉନ ଖୋଲିବ। ଆଉ ଏତେ ବ୍ୟାଡ୍ ନ୍ୟୁଜ୍ ସବୁ ଆସି ଚାଲିଛି, ଏତେ ରିଲେଟିଭ ସମସ୍ତଙ୍କ ଦେହ ଖରାପ ହେଇଛି, ମୋ ଫ୍ରେଣ୍ଡସ ମାନଙ୍କ ଦେହ ଖରାପ, ମୋର ଗୋଟେ ବହୁତ ଭଲ ସାଙ୍ଗ ଆଶି ଏକ୍ଚୁଆଲି ମୋ ସାଙ୍ଗରେ ପାଠ ପଢୁଥିଲେ ଜର୍ଣ୍ଣାଲିଜମ୍ କଲେଜରେ, ତାଙ୍କ ଡାଡି ସୀତାରାମ କହୁଛି ଲିଡର, ତ ସିଏ ବି ହି ପାଥରେ ଆମକୁ ବହୁତ କଷ୍ଟରେ ଆମେ ଟ୍ରାଏ କରୁଛୁ ପଜିଟିଭ ରହିବା ପାଇଁ, ଉଚ୍ ଇଜ ଭେରି ଇମ୍ପୋର୍ଟାଣ୍ଟ, ପଜିଟିଭ ଆଣି ନଟ କୋଭିଡ ପଜିଟିଭ, ବଟ ୟୁ ନୋ ମେଣ୍ଟାଲି ଫିଜିକାଲି ପଜିଟିଭ ୱାର୍କଆଉଟ କରିକି କେମିତି ମାଇଣ୍ଡଟା ଡାଇଭର୍ଟ ହବ। ନିଶ୍ଚିତ ଭାବରେ ଲେସ୍ଲି, ସେଥିପାଇଁ ତ ଆମେ ଯେତେବେଳେ ଇଏ ସବୁଦିନ କରୋନାର ନ୍ୟୁଜ୍ ଆସୁଛି, ଆଉ ଯେଉଁମାନେ ଦର୍ଶକମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ଦେଖୁଛନ୍ତି, ସବୁବେଳେ ଅପସେଟ୍ ରହୁଥିବେ, ସେଥିପାଇଁ ସତେଜ ସକାଳରେ କିଛି ଫ୍ରେଶ୍, ଆମେ କିଛି ଏମିତି କିଛି ବ୍ୟକ୍ତିତ୍ୱକୁ ଆଣିଥାଉ ଯାହାକୁ ଦେଖିକି ସେମାନେ ମଧ୍ୟ ଫ୍ରେଶ୍ ରହିବ, ତାଙ୍କ ମାଇଣ୍ଡ ମଧ୍ୟ ଡାଇଭର୍ଟ ରହିବ, ସେମାନେ ଖୁସି ହେବେ, ସେଥିପାଇଁ ଆପଣ ଆଜି ସତେଜ ସକାଳର ଗେଷ୍ଟ। ତେବେ ଲେସ୍ଲି, ବୋଧହୁଏ ମୁଁ ଯେତିକି ଜାଣିଛି ଯେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସେତେବେଳେ ମଧ୍ୟ ଆପଣଙ୍କର ଅଭିନୟ ସବୁ ଦେଖିଛୁ ଆଲବମ୍ରେ, ଆଉ ସଡନ୍ ଆପଣ ଯେତେବେଳେ ବଲିଉଡ୍ ହଲିଉଡ୍ ଏବଂ ଏମିତିକି ଆପଣ ସାଉଥ୍ ଇଣ୍ଡିଆନ୍ ମୁଭି କରିଛନ୍ତି, ଝାଡ଼ଖଣ୍ଡୀ ମୁଭି କରିଛନ୍ତି, ଇଏ ସବୁକୁ ଏଣ୍ଟ୍ରି ମାରିଲେ? ମାନେ ମୁଁ ଯେବେ ନୂଆ ଇଣ୍ଡଷ୍ଟ୍ରି ଜଏନ୍ କରିଥିଲି, ମୋର ବେଶୀ କିଛି ଖାସ ଆଇଡିଆ ନଥିଲା ଆକ୍ଟିଂ କଣ ହବନି, କିନ୍ତୁ ଏତେ ଲଭ୍ ମିଳୁଛି ମତେ ଲୋକମାନଙ୍କୁ, ସେଥିପାଇଁ ମତେ ଆକ୍ଟିଂ କରିବାକୁ ଆହୁରି ଇଚ୍ଛା ହଉଛି ସାଉଥ୍ ଇଣ୍ଡଷ୍ଟ୍ରିରେ, ତାମିଲ ତେଲୁଗୁ, ମୁଁ ଏବେ ଯାଏ ମଧ୍ୟରେ ଆକ୍ଟିଂ କରିଛି, ଛତିଶଗଡ଼ି ଲାଙ୍ଗୁଏଜରେ କରିଛି, ଓଡ଼ିଆରେ କରିଛି, ବେଙ୍ଗଲୀରେ, ମରାଠୀରେ, ତ ଚାଲିଛି କାମ ଚାଲିଛି, ତ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ଅଲ୍ ଦ ଲଭ୍ ଫ୍ରମ୍ ଓଡ଼ିଶା। ଓକେ, କେମିତି ଲାଗେ ଓଡ଼ିଶାରେ ଆପଣଙ୍କର ଯୋଉ କାମ କରନ୍ତି, ଓଡ଼ିଶାର ମାହୋଲ, ଓଡ଼ିଶାର ଏନ୍ଭାୟରମେଣ୍ଟ, ଆଉ ଯେତେବେଳେ ଆପଣ ମୁମ୍ବାଇରେ ବର୍ତ୍ତମାନ ଅଛନ୍ତି, ଆଉ ବିଭିନ୍ନ ସବୁ ଡିଫରେଣ୍ଟ ଲାଙ୍ଗୁଏଜର ମୁଭିରେ ମଧ୍ୟ ଆପଣ ଆକ୍ଟିଂ କରୁଛନ୍ତି, କ'ଣ ଫିଲ୍ କ'ଣ ହୁଏ, କ'ଣ ଡିଫରେନ୍ସ ଆସେ? କରିୟର ସ୍କୁଲ କହିଲେ ସବୁଠୁ ବେଷ୍ଟ ଜିନିଷ ମୁଁ ଓଡ଼ିଶାରୁ ଶିଖିଲି, ଆଉ ବହୁତ ଅଭିଜ୍ଞତାର ମୁଁ ଓଡ଼ିଶାର ଲୋକଙ୍କୁ, ସେଠିର ଫ୍ୟାନ୍ସ, ସେଠିର ଡିରେକ୍ଟିଂ ଟିମ୍, ପ୍ରଡକ୍ସନ୍ ଟିମ୍, ପୋଷ୍ଟର ସମସ୍ତଙ୍କୁ ମିସ୍ କରେ, କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ, ଯାହାବି ଓଡ଼ିଶାରୁ ଯାହାକୁ ମୁଁ ଶିଖିଛି ମୁଁ ଇମ୍ପ୍ଲିମେଣ୍ଟ କରି ଚାଲିଛି, ଆଇ ଲଭ୍ ଓଡ଼ିଶା, ମିସ୍ ଓଡ଼ିଶା, ଆଣ୍ଡ ଆଇ ମିସ୍ ଅଭଡ଼ା ଫୁଡ୍ ଅଫ୍ ଜଗନ୍ନାଥ ଟେମ୍ପଲ। ନିଶ୍ଚିତ ଭାବରେ ଓଡ଼ିଶାରେ ତ ସିଏ ସବୁଠୁ ପ୍ରତିଷ୍ଠିତ ବା ବିଶ୍ୱ ପ୍ରସିଦ୍ଧ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତେବେ ତାଙ୍କ ଅବଢ଼ାକୁ ମଧ୍ୟ ସମସ୍ତେ ମିସ୍ କରନ୍ତି। ଲେସ୍ଲି, ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ପଚାରିବି ଯେ ଆପଣ ଦିନକୁ ଦିନ ଅଧିକ ସୁନ୍ଦର ଦେଖାଯାଉଛନ୍ତି, ବହୁତ ମେଣ୍ଟେନ୍ କରୁଛନ୍ତି, କେମିତି ପସିବଲ୍ ହେଇପାରୁଛି? କ'ଣ ହେଲା,
ବହୁତ ସୁନ୍ଦର ଦେଖାଉଛନ୍ତି ଦିନକୁ ଦିନ। ଦିନକୁ ଦିନ ଏତେ ସୁନ୍ଦର ଦେଖାଯାଉଛନ୍ତି କେମିତି? ତୁମେ ଜାଣିଛ ଆମର ଲାଇଫରେ କେତେ ସ୍ଟ୍ରେସ, ନର୍ମାଲି ସମସ୍ତଙ୍କର ଲାଇଫରେ କେତେ ସ୍ଟ୍ରେସ, ଆକ୍ଟର୍ସ ମାନଙ୍କ ଲାଇଫରେ ବେଶୀ ଆହୁରି ସ୍ଟ୍ରେସ, କାହିଁକି ଆମେ ଯାହା ବି କରିବୁ ଆମ ଲୁକ୍ସ ମେଣ୍ଟେନ୍ ହେଇକି ରହିବା ଦରକାର। ତ ମୁଁ ସବୁବେଳେ ସକାଳୁ ଉଠିକି ୱାର୍କଆଉଟ୍ କରେ, ଏଡିଟ୍ କରେ, ଆଉ ମୁଁ ବହୁତ ଭେଜିଟେବଲ୍ସ, ଫ୍ରୁଟ୍ ଜୁସ୍ ପିଏ, ଭାତ ମୁଁ ଖାଏ ନା, କିନ୍ତୁ ମୁଁ କହିବିନି କାହାକୁ କି ଭାତ ଖାଉନି, କିନ୍ତୁ ଆମେ ଖାଉ ମେଣ୍ଟେନାନ୍ସ ପାଇଁ। ମୋର ଗୋଟେ ସର୍ଟନ୍ ଡାଏଟ୍ ଥାଏ, ସେଇଟାରେ ମୁଁ ସନ୍ଧ୍ୟାରେ 7 ପରେ ଖାଏ, ତ ଏମିତି କିଛିଟା ଜିନିଷ ମେଣ୍ଟେନ୍ କରେ। ମୁଁ ଚିନି ଖାଏ ନିହାତି। ଲେସ୍ଲି ଆପଣ ଯେମିତି କହୁଥିଲେ ଯେ ଆପଣ କେମିତି ମେଣ୍ଟେନ୍ କରନ୍ତି, କେମିତି ଡାଏଟ୍ କରନ୍ତି, ଆପଣ ଯାହା କହୁଥିଲେ, ଯେଉଁ ଦର୍ଶକମାନେ ଦେଖୁଛନ୍ତି ଆପଣଙ୍କର, ବେସିକାଲି ଯେଉଁମାନେ ଫ୍ୟାନ୍ ଫଲୋର୍ସ ରହିଛନ୍ତି ସେମାନେ ବୋଧହୁଏ ଡାଏଟିଂ ଟିପ୍ସ ପାଇଯାଇଥିବେ ଆଶା କରୁଛୁ। ତେବେ ଲେସ୍ଲି ଆପଣ ଆମ ସହିତ ଅଛନ୍ତି, ଆମ ଗଣରେ ଆଜି ଅଛନ୍ତି, ଅନେକ ଆଲୋଚନା କରିବା ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ, ବୃତ୍ତିଗତ ଜୀବନ ବିଷୟରେ ତ ଆମେ ଆଲୋଚନା କରିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସତେ ସକାଳକୁ ସ୍ୱାଗତ। ସତେ ସକାଳେ ଆମ ସହିତ ଅଛନ୍ତି ଲେସ୍ଲି ତ୍ରିପାଠୀ, ଲେସ୍ଲିଙ୍କ ସହିତ ଆମେ ଆଲୋଚନା କରୁଛନ୍ତି। ପୁଣି ଥରେ ଲେସ୍ଲିଙ୍କ ପାଖକୁ ଯିବାକୁ ଚାହିଁବି। ଲେସ୍ଲି, ଆପଣ ବହୁତ ଭଲ ଷ୍ଟୁଡେଣ୍ଟ ଏବଂ ଆପଣଙ୍କର ଯଦି କହିବା ପାଠପଢ଼ା, ଆପଣ ମଧ୍ୟ ବହୁତ ଭଲ ପାଠ ପଢ଼ନ୍ତି। ହଠାତ୍ ଜର୍ଣ୍ଣାଲିଜିମ୍ରୁ ଆପଣ ଆଲବମ୍କୁ, ତା ପରବର୍ତ୍ତୀ ସମୟରେ ଅଲିଉଡ୍ ଏବଂ ବଲିଉଡ୍ରେ ମଧ୍ୟ ଆପଣ, ଏମିତିକି ହଲିଉଡ୍ରେ ମଧ୍ୟ କାମ କରୁଛନ୍ତି, ବିଭିନ୍ନ ଭାଷାରେ ଆପଣ ବିଭିନ୍ନ ଫିଲ୍ମରେ ଅଭିନୟ କରୁଛନ୍ତି, ଯେ କେମିତି ହଠାତ୍ ଏମିତି ଆଇଡ଼ିଆ କାହିଁକି ଆସିଲା, କ'ଣ ପାଇଁ ଏମିତି କିଛି କରିବାକୁ ମନ ପଳେଇଲେ? ଲାଇଫ୍ ଗୋଲ୍ସ ରଖିବା ଦରକାର। ପିଲାବେଳଠୁ ଝିଅମାନଙ୍କୁ ଶିଖାଯାଏ କି ଏତେ ଗୋଲ୍ସ ରଖନି, ପାଠ ପଢ଼, ଚାକିରି କର, ନହେଲେ ବାହା ହେଇଯାଅ। କିନ୍ତୁ ମୋତେ କାହିଁକି ଜଣେ ବହୁତ ଇଣ୍ଟରେଷ୍ଟ ଥିଲା କିଛି ଗୋଲ୍ସ ସେଟ୍ କରିକି ଲାଇଫ୍ରେ ବହୁତ ବଡ଼ ଅଚିଭର୍ ହେବା ପାଇଁ। ତ ଓଡ଼ିଶାରେ ମଡେଲିଂ ଅପରଚୁନିଟିଜ୍ ମିଳିଲା, ମୁଁ ଡିବେଟ୍ କରୁଥିଲି, ବେଶୀ ଡିବେଟ୍ରୁ ମୋତେ ଅପରଚୁନିଟିଜ୍ ମିଳିଲା ଆକ୍ଟିଂ ପାଇଁ, ମଡେଲିଂ ପାଇଁ। ସେଇଠୁ ଧୀରେ ଧୀରେ ଅନ୍ୟ ଷ୍ଟେଟ୍ସ, ଅନ୍ୟ ଅନ୍ୟ ଲାଙ୍ଗୁଏଜେସ୍ରେ ବି ରିକଗ୍ନିସନ୍ ମିଳିଲା। ଆଉ ଆଇ ବିଲିଭ୍ ଝିଅମାନଙ୍କୁ ଆଜିକାଲି ସୋସାଇଟିରେ ସମସ୍ତେ ସପୋର୍ଟ ବି କରୁଛନ୍ତି, ତ ଆଇ ଥିଙ୍କ୍ ଇଟ୍ସ ଏ ଭେରି ଗୁଡ୍ ଥିଙ୍ଗ୍। ମୁଁ ଯଦି ସକ୍ସିଡ୍ କରିପାରୁଛି ତାହେଲେ କିଏ ବି କରିପାରିବ, ଯଦି ଡ୍ରିମ୍ସ ଆଣ୍ଡ ଗୋଲ୍ସ ଅଛି। ଆଉ ଝିଅମାନଙ୍କ ପାଇଁ ଯେଉଁ ଆଗେ ଥିଲା କି ୟୁ ହାଭ୍ ଟୁ ଗେଟ୍ ମ୍ୟାରିଡ୍, ଏମିତି ସବୁ ହବା ଦରକାର, ଏଜ୍ର ଲିମିଟେସନ୍ସ ଅଛି, ଆଇ ବିଲିଭ୍ ଦେର୍ ଇଜ୍ ନୋ ଏଜ୍ ଲିମିଟ୍। ଯେବେ ଯାଇ ସେ ଗୋଟେ କହାବତ ଅଛି ନା, ଜବ୍ ତକ୍ ହେ ଜାନ୍ ତବ୍ ତକ୍ ହମ୍ କୁଛ ବି କର ସକତେ, ତୋ କିପ୍ ବ୍ରେକିଂ ନ୍ୟୁ ରେକର୍ଡ୍ସ। ନିହାତି ବହୁତ ଭଲ କଥାଟି ଲେସ୍ଲି କହିଲେ, ଯେ ଯେମିତିକି ଆପଣ କହୁଥିଲେ ଯେ ସବୁବେଳେ ଝିଅମାନଙ୍କୁ କୁହାଯାଏ ପାଠ ପଢ଼, ବହୁତ ଆଗକୁ ଯାଅ, କିଛି ଗୋଲ୍ ରଖନି, କିନ୍ତୁ ଆପଣ କିଛି ଭିନ୍ନ କରୁଛନ୍ତି। ତେବେ ଲେସ୍ଲି ଆଉ ଗୋଟେ କଥା ହେଲା, ମୁଁ କହିଲି ଆପଣ ଯେମିତି କହୁଥିଲେ ଯେ ସବୁବେଳେ ଘର ଲୋକ କୁହନ୍ତି ଯେ କିଛି ଗୋଲ୍ ରଖନି, ଝିଅମାନଙ୍କୁ ବେଶୀ କରି କିଛି ଗୋଟେ ବର୍ଡନ୍ ଥାଏ ଯେ ପାଠ ପଢ଼, ଆଗକୁ ଯାଅ, କ୍ୟାରିୟର୍ କର, କିନ୍ତୁ ସେମିତି କିଛି ଗୋଲ୍ ରଖନି, ଆପଣ ଏ କଥା କହୁଥିଲେ, ମୁଁ ଆପଣଙ୍କ ସହିତ ଏକଦମ ସହମତ। ତେବେ ଲେସ୍ଲି ଆଉ ଏକ ପ୍ରଶ୍ନ, ଯେତେବେଳେ ଆପଣ ଆଲବମ୍ରେ ଅନେକ ହିଟ୍ ଗୀତ ଦେଇଛନ୍ତି, ଆପଣଙ୍କୁ ଯଦି ସୋସିଆଲ୍ ମିଡ଼ିଆରେ ଦେଖିବା ତେବେ ଆପଣଙ୍କର ଅନେକ ହିଟ୍ ଗୀତ ରହିଛି, ହିଟ୍ ଆଲବମ୍ ରହିଛି, ତେବେ ଆପଣଙ୍କ ମନରେ କେବେ ଆପଣ ରିଗ୍ରେଟ୍ ଫିଲ୍ କରିନାହାନ୍ତି କି ଯଦି ମୁଁ ଓଡ଼ିଶାରେ ହୁଏତ ଥାନ୍ତି, ମୋତେ ହିରୋଇନ୍ ହେବା ପାଇଁ ଗୋଟେ ଚାନ୍ସ ମିଳିଥାନ୍ତା, ଏମିତି କେବେ ମନକୁ ଆସିଛି କି ପ୍ରଶ୍ନ? ଓଡ଼ିଶାରେ ତ ଅବଭିୟସ୍ଲି କୁହନ୍ତି ନା, ମୁଁ ଏବେ ଆହୁରି ବହୁତ କିଛି ନୂଆ ନୂଆ ହାଇଟ୍ସରେ ଥାନ୍ତି, କିନ୍ତୁ କେବେ କେବେ ଇଚ୍ଛା ହୁଏ କି ଲାଇକ୍ ମୋ ପାଇଁ ନା ଛୋଟ ଛୋଟ ଜିନିଷରେ ମୁଁ ବହୁତ ଖୁସି ହେଲା, ମୋତେ ଯେତିକି ଫେମ୍ ମିଳିଥିଲା ଓଡ଼ିଶାରେ ଭାବିଲି ଆଇ ୱାଣ୍ଟ ଟୁ ଟ୍ରାଏ ମାଇ କରିୟର ଇନ୍ ବଲିଉଡ୍, ଆଇ ୱାଣ୍ଟ ଟୁ ଟ୍ରାଏ ମାଇ କରିୟର ଇନ୍
Hindi, English languages. So, मोदी सब इच्छा अच्छी की सबसे ऊपर भी दिखा रहे हैं। तेथी पे I went ahead. अपने आप तो मैं जिम्मेदारी कहीं ला। मुझे ओडिशा रेड खाने में कितने films करी थी बड़े अलग लेवल रो world खाने। ये भी destiny रो कथा भी था। मैं life में भी बड़े time में आसी ला दर मुलाकी ला। Okay. वो पे रास्ता किचड़े पक्के गए थे। तो more thinking है ला। अति घोटे अब आटे तुम पे bond अच्छी। ଭଗବାନ ସବୁବେଳେ ଗୋଟେ ଦ୍ଵାର ବନ୍ଦ କଲାବେଳେ ଆଉ ଗୋଟେ ଦ୍ଵାର ଖୋଲା ରଖିଥାନ୍ତି, ଆମକୁ ଆଗକୁ ଯିବା ପାଇଁ ମଧ୍ୟ ସେ ସବୁବେଳେ ସାହାଯ୍ୟ କରିଥାନ୍ତି। ତେବେ ଲେସ୍ଲି, ଆମେ ଟିକେ ଅଧିକା କଣ୍ଟ୍ରୋଭର୍ସିଆଲ ଆଡ଼କୁ ଯାଉଛନ୍ତି, ଆମେ ଯେହେତୁ ମର୍ଣ୍ଣିଂକୁ ଫ୍ରେଶ୍ କରିବା ପାଇଁ ଆପଣଙ୍କୁ ଡାକିଛନ୍ତି। ତେବେ ଲେସ୍ଲି, ଆପଣଙ୍କର ଯେତିକି ଆଲବମ୍ ରହିଛି ତା ମଧ୍ୟରେ ଗୋଟେ ଗୀତ ଥିଲା ଆପଣଙ୍କର ସୋମେଶଙ୍କ ସହିତ, ତ ପ୍ରେମରେ ଥିଲା କେତେ ଛଳନା ଏ ଗୀତଟି ରହିଥିଲା, ଏବଂ ପର୍ସନାଲି ଯଦି ମୁଁ କହିବି ମୋର ବହୁତ ଫେଭରେଟ୍ ଥିଲା ସେ ଗୀତଟି, ଆପଣଙ୍କଠାରୁ ସେ ଗୀତଟି ଶୁଣିବାକୁ ଚାହିଁବୁ। तो प्रेम रे थिला किछि छोराना मो ठारु आउ किए आई थिंक वो लिरिक्स मन पड़नी मो ठारु आउ किए भल रे जानि पाउ सेंति लगा। ନିହାନ୍ତି। ତେବେ ଲେସ୍ଲି, ଅନେକ ଯଦି କହିବା ଆଲବମ୍ରେ ଅନେକ ଅଭିନେତାଙ୍କ ସହିତ ଲେସ୍ଲିଙ୍କୁ ଦେଖିବାକୁ ମିଳେ, ଯଦିଓ ରାଜା ଏବଂ ପପୁ ବର୍ତ୍ତମାନ ନାହାନ୍ତି, କିନ୍ତୁ ଆପଣଙ୍କର ତାଙ୍କ ସହିତ ମଧ୍ୟ ଅନେକ ଆଲବମ୍ ରହିଛି। ଆରି ମଧ୍ୟରେ ସୋମେଶଙ୍କ ସହିତ ଆପଣ ଆଲବମ୍ କରିଛନ୍ତି, ଦୀପଙ୍କ ସହିତ କରିଛନ୍ତି, ଆରି ମଧ୍ୟରେ ସବ୍ୟସାଚୀଙ୍କ ସହିତ ମଧ୍ୟ କରିଛନ୍ତି। କେବେ କାହା ସହିତ ଲେସ୍ଲିଙ୍କର କେମିଷ୍ଟ୍ରି ଭଲ ଜମେ, କାହା ସହିତ ଯେଉଁ ଆଲବମ୍ ହିରୋମାନେ ରହିଥିଲେ ସେମାନେ କାହାକୁ ବେଶୀ ପସନ୍ଦ କରନ୍ତି ତାଙ୍କ ସହିତ କୋଆର୍ଟିଷ୍ଟ ଭାବେ କାମ କରିବା ପାଇଁ? I think Bulu, Akash, Bobby Mishra, Sabyasachi, are both actors achanti. I think Rajdeep bhi gude bade actor achanti. Pappu sangare bhi I think Lawrence sangare bhi have acted. Rana, I think more of first song cast hai thila more exactly more I think 24 carat pure thila more 24 carat झियो थिला मोर एल्बम आउ सिटारे मो फर्स्ट सॉन्ग थिला मो फर्स्ट एक्सपीरियंस थिला सब्यसाची संगे तापर आई थिंक ता संगे सब्यसाची को संगे मु जाई की आउरी आज आपण सत्य सकाळ रो अतिथि थिले। आमो दर्शकों को मध्य आपण को देखी बहुत खुशी होतिबे, कारण लेस्लिन को हेतो ओडिसा रे देखबा को मिलेनी, किंतु ବହୁତ ଦେଖିବାକୁ ମିଳୁଛି ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଏବଂ ସେ ଓଲିଉଡ୍ ଦୁନିଆରୁ ବଲିଉଡ୍କୁ ଯାଇଛନ୍ତି, ଟଲିଉଡ୍କୁ ଯାଇଛନ୍ତି, ହଲିଉଡ୍କୁ ଯାଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ରେ ସେ ଆକ୍ଟିଂ କରୁଛନ୍ତି, ଆଉ ସବୁବେଳେ ଯେଉଁ କଥା ସେ କହୁଥିଲେ, ଯେତେବେଳେ ଭଗବାନ ତୁମର ଗୋଟେ ଦ୍ୱାର ବନ୍ଦ କରିଦେଉଛନ୍ତି ତାହେଲେ ଆଉ ଗୋଟେ ଦ୍ୱାର ଖୋଲା ଥାଏ, ସେଠି ଟ୍ରାଏ କରିବାର ଦରକାର ଅଛି, ସେଠି ଟ୍ରାଏ କରନ୍ତୁ, ଆଉ କେବେ ମାନେ ଫେଲୁଅର୍ ବୋଲି ନିଜକୁ ଭାବନ୍ତୁ। ନିଜ କଥା କି ବହୁତ ସୁନ୍ଦର ଥିଲା, ଆଉ ଗୁରୁତ୍ୱପୂର୍ଣ୍ଣ ଗୋଟେ ସବୁଠୁ ବଢ଼େଇବା କଥା ହେଲା ଡାଏଟ୍ ଟିପ୍ସ ଦେଉଥିଲେ ଲେସ୍ଲି। ବହୁତ ବହୁତ ଧନ୍ୟବାଦ ଲେସ୍ଲି ଆମ ସହିତ ଆଜି ଯୋଡ଼ି ହେଲେ ସତେଜ ସକାଳରେ, ବହୁତ ବହୁତ ଧନ୍ୟବାଦ। ତେବେ ନିବେଦିତା, ଆମେ ସତେଜ ସକାଳରେ ଯେମିତି ଅତିଥି ରଖିଥାନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଥାନ୍ତି, ଆଉ ସେତେବେଳର ହେଡ଼ଲାଇନ୍ସ ଗୁରୁତ୍ୱପୂର୍ଣ୍ଣ ହେଡ଼ଲାଇନ୍ସ କ'ଣ ଅଛି ତା ଉପରେ ମଧ୍ୟ ରଖିଥାନ୍ତି। ଆଜି ମଧ୍ୟ ସମୟ ବର୍ତ୍ତମାନ ପାଖେଇ ଆସିଲାଣି, ଆମକୁ ସାରିବାକୁ ପଡ଼ିବ କାର୍ଯ୍ୟକ୍ରମକୁ। ତେବେ ନମସ୍କାର।